Hi everyone, welcome to Voice Odia Medium. ତ ଆଜି ଆମେ ଦେଖିବା ଭାରତ ଇତିହାସର କିଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1, ଆଲେକ୍ଜାଣ୍ଡାର କେବେ ଭାରତ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 327ରେ। କ୍ୱେଶ୍ଚନ୍ ନମ୍ବର 2, ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ? ପୁଷ୍ୟମିତ୍ର। କ୍ୱେଶ୍ଚନ୍ 3, ଭାରତର ପ୍ରଥମ ହୁନ୍ ଶାସକ କିଏ? ତୋରାମାନା। ନେକ୍ସଟ, କୁଷାଣ ବଂଶର ପ୍ରତିଷ୍ଠାତା କିଏ? କୁଜୁଲ କଦଫିସେସ୍। ନେକ୍ସଟ, ଭାରତରେ ପ୍ରଥମେ କିଏ ଶାଢ଼ୀ ପିନ୍ଧିଥିଲେ? ହେଲେନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗ୍ରୀକ୍ ପତ୍ନୀ। ନେକ୍ସଟ, କାହା ଶାସନ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ନେକ୍ସଟ, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବିମ୍ବିସାର। ନେକ୍ସଟ, ଗଜନୀର ସୁଲତାନ ମାମୁଦ କେବେ ପ୍ରଥମେ ଭାରତ ଆକ୍ରମଣ କଲେ? 1001ରେ। ନେକ୍ସଟ, ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କେବେ କଲେ? 1025ରେ। ନେକ୍ସଟ, ଚେଙ୍ଗିଜ୍ ଖାଁ କେବେ ଭାରତ ଆକ୍ରମଣ କଲେ? 1221ରେ। ତୈମୁର ଲଙ୍ଗ କେବେ ଭାରତ ଆକ୍ରମଣ କଲେ? 1398ରେ। ଚେଙ୍ଗିଜ୍ ଖାଁ ପ୍ରକୃତ ନାଁ କ'ଣ ଥିଲା? ତିମୁଚିନ୍। କେଉଁ ରାଜାଙ୍କ ଦରବାରରେ ବାଣଭଟ୍ଟ କବି ଥିଲେ? ହର୍ଷବର୍ଦ୍ଧନ। ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ପୃଥ୍ୱୀରାଜ ଚୌହାନ। ଭାରତର ନେପୋଲିୟନ କାହାକୁ କହନ୍ତି? ସମୁଦ୍ରଗୁପ୍ତଙ୍କୁ। ନେକ୍ସଟ, ଇବନ ବତୁତା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ମହମ୍ମଦ ବିନ୍ ତୋଗଲକ। କେଉଁ ସହରରେ କନିଷ୍କଙ୍କର ମୁଣ୍ଡବିହୀନ ପ୍ରତିମୂର୍ତ୍ତି ଅଛି? ମଥୁରାରେ। କୁତୁବ ମିନାର କିଏ ଆରମ୍ଭ କରିଥିଲେ? କୁତୁବୁଦ୍ଦିନ ଆଇବାକ। କିଏ ଏହାକୁ ଶେଷ କରିଥିଲେ? ଇଲତୁତମିଶ। ଇତିହାସରେ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବାକୁ ସ୍ୱପ୍ନ ଦେଖିଥିଲେ? ଆଲାଉଦ୍ଦିନ ଖିଲଜି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମୁସଲମାନ ଶାସକ ତାଙ୍କ ସିଂହାସନ ଦିଲ୍ଲୀରେ ସ୍ଥାପନ କରିଥିଲେ? କୁତୁବୁଦ୍ଦିନ ଆଇବାକ। ଭାସ୍କୋଡା ଗାମା ଭାରତକୁ କେବେ ଜଳପଥ ଆବିଷ୍କାର କଲେ? 1498ରେ। ନେକ୍ସଟ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526ରେ। କାହା କାହା ମଧ୍ୟରେ? ବାବର ଓ ଇବ୍ରାହିମ ଲୋଦି। ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1556ରେ, ଆକବର ଓ ହେମୁ ମଧ୍ୟରେ। ହଳଦୀଘାଟ ଯୁଦ୍ଧ କେବେ ହେଲା? 1576ରେ, ଆକବର ଓ ରାଣା ପ୍ରତାପ ମଧ୍ୟରେ। ମୋଗଲ ରାଜତ୍ୱରେ କିଏ ଜିଜିଆ କର ଉଠାଇଥିଲେ? ଆକବର। ଆକବରଙ୍କ ହିନ୍ଦୁ ପତ୍ନୀଙ୍କ ନାଁ କ'ଣ ଥିଲା? ଯୋଦ୍ଧାବାଇ। ଶେର ଶାହାଙ୍କ ପ୍ରକୃତ ନାମ କ'ଣ? ଫରିଦ। ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ କେଉଁ ଇଂରେଜ ରାଷ୍ଟ୍ରଦୂତ ଭାରତକୁ ଆସିଥିଲେ? Sir Thomas Roe. Next, Moti Masjid କିଏ ତିଆରି କରିଥିଲେ? ଶାହଜାହାନ। ମମତାଜଙ୍କ ମହଲଙ୍କ ପ୍ରକୃତ ନାଁ କ'ଣ? ଆଜାମଣ୍ଡ ବାନୋ। ଗୋଲକୁଣ୍ଡା ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? କୁଲି କୁତବ ଶାହା। ବ୍ରାହ୍ମଣୀ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଆଲାଉଦ୍ଦିନ ହାସାନ। ଦିଲ୍ଲୀରୁ ଦୌଲତାବାଦକୁ କିଏ ରାଜଧାନୀ ପରିବର୍ତ୍ତନ କରିଥିଲେ? ମହମ୍ମଦ ତୋଗଲକ। ଶିବାଜୀଙ୍କର ଗୁରୁ କିଏ ଥିଲେ? ସମର୍ଥ ରାମଦାସ। ନେକ୍ସଟ, ଶିବାଜୀ କେଉଁଠି ଛତ୍ରପତି ଉପାଧିରେ ଭୂଷିତ ହୋଇଥିଲେ? ରାୟଗଡ଼ରେ। ହିନ୍ଦୁମାନଙ୍କ ମଧ୍ୟରୁ କିଏ ଆକବରଙ୍କର ଦିନ-ଇ-ଇଲାହି ଗ୍ରହଣ କରିଥିଲେ? ମଲ ବୀରବଲ। ଗୁରୁ ଗୋବିନ୍ଦ ସିଂ ପରେ ଶିଖମାନଙ୍କର ନେତା କିଏ ଥିଲେ? ନେକ୍ସଟ, ଗୁରୁ ଗୋବିନ୍ଦ ସିଂ ପରେ ଶିଖମାନଙ୍କର ନେତା କିଏ ଥିଲେ? ବାନ୍ଦା ବୈରାଗୀ। ନେକ୍ସଟ, ମୁହିଉଦ୍ଦିନ ମହମ୍ମଦ ଔରଙ୍ଗଜେବ ଆଲମଗିରି କାହାର ପୁରା ନାଁ? ଔରଙ୍ଗଜେବଙ୍କର। କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଚେଙ୍ଗିଜ ଖାଁ। ତାଜମହଲର ନିର୍ମାଣ କେବେ ଶେଷ ହେଲା? 1648ରେ। ସିଡ଼ିରୁ ପଡ଼ି କେଉଁ ମୋଗଲ ସମ୍ରାଟ ମୃତ୍ୟୁବରଣ କରିଥିଲେ? ହୁମାୟୁନ। ନେକ୍ସଟ, କାହାର ନାଁ ଅନୁସାରେ ଔରଙ୍ଗାବାଦ ହୋଇଛି? ଔରଙ୍ଗଜେବ। ନେକ୍ସଟ, ଭାରତର ପ୍ରଥମ ମୁସଲମାନ ରାଜ୍ୟର ନାଁ କ'ଣ? ସିନ୍ଧୁ। ଭାରତର କେଉଁ ଶାସକ ସବୁଠୁ କମ୍ ଦିନ ଶାସନ କରିଥିଲେ? ମାଲିକ ଫୁଲ। କେତେ ଦିନ କରିଥିଲେ? 35 ଦିନ। ନେକ୍ସଟ, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହେଲା? 1600 ମସିହା ଡିସେମ୍ବର 31ରେ। ନେକ୍ସଟ, ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? 1739ରେ। ପ୍ରଥମେ କେଉଁ ରାଜା ଦୁର୍ଗ ନିର୍ମାଣ କରିବାକୁ ଇଂରେଜମାନଙ୍କୁ ଜମି ପଟ୍ଟା ଦେଇଥିଲେ? ଚନ୍ଦ୍ରଗିରିର ରାଜା। କେଉଁ ମୋଗଲ ସମ୍ରାଟ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ବାହାଦୁର ଶାହା ଜାଫର। ପଲାସୀ ଯୁଦ୍ଧ କେବେ ହୋଇଥିଲା? 1757ରେ। ବକ୍ସାର ଯୁଦ୍ଧ କେବେ ହେଲା? 1764ରେ। ନେକ୍ସଟ, ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରଚଳନ ହେଲା? 1793ରେ। ଭାରତରେ ସିପାହୀ ବିଦ୍ରୋହ କେବେ ହେଲା? 1857 ମାର୍ଚ୍ଚ 28ରେ। ଭାରତରେ ସର୍ବବୃହତ୍ କୃଷକ ଆନ୍ଦୋଳନ କେଉଁମାନେ କରିଥିଲେ? ନୀଳ ଚାଷୀମାନେ, 1858ରୁ 1860ରେ। ନେକ୍ସଟ, ବଙ୍ଗଭଙ୍ଗ ଆନ୍ଦୋଳନ କାହା ସମୟରେ ହେଲା? ଲର୍ଡ଼ କର୍ଜନ, 1905। କେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା? 1919 ଏପ୍ରିଲ 13ରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କିଏ ଦାୟୀ ଥିଲେ? General Dyer. Jallianwala Bagh ହତ୍ୟାକାଣ୍ଡ ପାଇଁ କିଏ ନାଇଟ୍ ଉପାଧି ତ୍ୟାଗ କଲେ? ରବୀନ୍ଦ୍ରନାଥ ଠାକୁର। ଭାରତରେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1ରେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଲା? 1930ରେ। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଲା? 1930 ମାର୍ଚ୍ଚ 12ରେ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା? 1942 ଅଗଷ୍ଟ 9ରେ। ଲଣ୍ଡନରେ କିଏ ଇଣ୍ଡିଆ ହାଉସ୍ ପ୍ରତିଷ୍ଠା କରିଥିଲେ? ଶ୍ୟାମଜୀ କୃଷ୍ଣ। ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ମଙ୍ଗଲ ପାଣ୍ଡେ। ଇଂଲଣ୍ଡର କେଉଁ ରାଜା ଓ ରାଣୀ ପ୍ରଥମେ ଭାରତ ଭ୍ରମଣରେ ଆସିଥିଲେ? ରାଜା ଜର୍ଜ ପଞ୍ଚମ ଓ ରାଣୀ ମେରି। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ଭାଇସରୟ କିଏ? Lord Canning. ଭାରତର ସ୍ୱାଧୀନତା ବେଳେ ଇଂଲଣ୍ଡର ରାଜା କିଏ ଥିଲେ? ଜର୍ଜ ଷଷ୍ଠ। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଆସି ଭାରତରେ ପହଞ୍ଚିଥିଲେ? 1915। ନେକ୍ସଟ, କେଉଁ ୟୁରୋପୀୟ ମହିଳା ଭାରତର ରାଜନୀତିରେ ଅଂଶଗ୍ରହଣ କରିଥିଲେ? ଆନି ବେସାନ୍ତ। ଉଦାମ ସିଂ କେବେ ଫାଶୀ ପାଇଲେ? 1940ରେ। ମୁସଲିମ ଲିଗ୍ର ପ୍ରତିଷ୍ଠାତା କିଏ? ମୁସଲିମ ଲିଗ୍ର ପ୍ରତିଷ୍ଠାତା କିଏ? ନବାବ ସଲିମୁଲ୍ଲା ଖାଁ, 1906ରେ। 1858ରୁ 1947 ମଧ୍ୟରେ କେତେ ଜଣ ଭାଇସରୟ ଭାରତରେ ନିଯୁକ୍ତ ପାଇଥିଲେ? 13 ଜଣ। ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ନିଯୁକ୍ତ କେତେ ଜଣ ଗଭର୍ଣ୍ଣର ଜେନେରାଲ ଭାରତକୁ ଆସିଥିଲେ? 11 ଜଣ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? 1931ରେ। ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ବିନୋବା ଭାବେ। ଆଲାନ୍ ଅକ୍ଟେଭିୟନ୍ ହ୍ୟୁମ୍ ରାଜନୈତିକ ଗୁରୁ କିଏ? ମହାଦେବ ଗୋବିନ୍ଦ ରାଣାଡେ। ନେକ୍ସଟ, ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଏ ଓ ହ୍ୟୁମ୍ ପେସା କ'ଣ ଥିଲା? Custom commissioner. ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେରେ କେଉଁଠି ବସିଥିଲା? ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ। ନେକ୍ସଟ, ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ନେକ୍ସଟ, ଭାରତୀୟ ଜାତୀୟ ଆର୍ମିର ପ୍ରତିଷ୍ଠାତା କିଏ? ରାସବିହାରୀ ବୋଷ। ଫରୱାର୍ଡ଼ ବ୍ଲକ କେବେ ଗଠିତ ହେଲା? 1939ରେ। ଭାରତରେ ପ୍ରଥମେ କିଏ ଗଣେଶ ପୂଜା ଆରମ୍ଭ କରିଥିଲେ? ବାଲଗଙ୍ଗାଧର ତିଲକ। ନେକ୍ସଟ, ଭାରତରେ ସ୍ୱାୟତ୍ତ ଶାସନ କିଏ ପ୍ରଚଳନ କରିଥିଲେ? Lord Ripon. Next, Gandhiji କେବେ ତୃତୀୟ ଶ୍ରେଣୀ ରେଳ ଡବାରେ ବସି ଦେଶ ଭ୍ରମଣ କରିଥିଲେ? 1928 ଓ 29 ମସିହାରେ। ନେକ୍ସଟ, ମଙ୍ଗଲ ପାଣ୍ଡେ କେବେ ଫାଶୀ ପାଇଥିଲେ? 1857 ଏପ୍ରିଲ 8ରେ। କେଉଁ ଦୁଇ ଜଣ ପ୍ରସିଦ୍ଧ ଓକିଲ ନିଜର ପେସା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ। ଲାଲା ଲଜପତ ରାୟଙ୍କୁ କିଏ ବାଡ଼େଇ ବାଡ଼େଇ ମାରିଥିଲେ? Police officer Saunderson. Next, ସନ୍ଦର୍ସନଙ୍କୁ କିଏ ଗୁଳି କରି ହତ୍ୟା କରିଥିଲେ? ଭଗତ ସିଂ। ଲାଲ ବାଲ ପାଲ ରୂପେ କିଏ ଜଣା? ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲ। ନେକ୍ସଟ, ଏପ୍ରିଲ 8 1929ରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କିଏ ବୋମା ପକାଇଥିଲେ? ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ। ଗାନ୍ଧିଜୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ। ପ୍ରାର୍ଥନା ସମାଜ କିଏ ଗଢ଼ିଥିଲେ? କେଶବ ଚନ୍ଦ୍ର ସେନ। ସ୍ୱରାଜ ପାର୍ଟି କିଏ ଗଢ଼ିଥିଲେ? ଜବାହରଲାଲ ନେହେରୁ। ଚିଟାଗଞ୍ଜ ଆନ୍ଦୋଳନର ମୁଖ୍ୟ ନାୟକ କିଏ? ସୂର୍ଯ୍ୟ ସେନ। କୁକି ବିଦ୍ରୋହ କେଉଁ ରାଜ୍ୟରେ ହୋଇଥିଲା? ମଣିପୁରରେ। ବାନର ସେନା ଦଳ କିଏ ଗଢ଼ିଥିଲେ? ଇନ୍ଦିରା ଗାନ୍ଧୀ। ଭାରତରେ ପ୍ରଥମେ କିଏ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ କରିଥିଲେ? Lord Cornwallis. କେଉଁ ସ୍ଥାନରେ ସର୍ବାଧିକ ଥର କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କଲିକତାରେ। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ ଅଧିକ ବର୍ଷ ରହିଥିଲେ? ଜବାହରଲାଲ ନେହେରୁ। କେତେ ରହିଥିଲେ? 8 ବର୍ଷ। ନେକ୍ସଟ, ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ରବୀନ୍ଦ୍ରନାଥ ଠାକୁର। ନେକ୍ସଟ, ପ୍ରଥମ ସ୍ୱରାଜ ଦିବସ କେବେ ପାଳନ କରାଯାଇଥିଲା? ଜାନୁଆରୀ 26 1930। ନେକ୍ସଟ, ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓ କେଉଁଠାରେ ସତ୍ୟାଗ୍ରହ କରିଥିଲେ? 1912 ଚମ୍ପାରଣରେ। ମହାତ୍ମା ଗାନ୍ଧୀ ଶେଷ ଥର ପାଇଁ କେଉଁଠାରେ କାରାବରଣ କରିଥିଲେ? ଆଗା ଖାଁ ପ୍ୟାଲେସ୍ 1944ରେ। ଗାନ୍ଧିଜୀ କେଉଁ ମସିହାରେ ତୃତୀୟ ଥର ଜେଲଦଣ୍ଡ ଭୋଗିଥିଲେ? 1933 ମସିହାରେ। ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନତୋ ତେନରେ କହିଏର ରଚୟିତା କିଏ? ନରସିଂହ ମେହେଟ୍ଟା। ମହାତ୍ମା ଗାନ୍ଧୀଙ୍କ ହତ୍ୟା ଯୋଗୁଁ କେଉଁ 2 ଜଣ ବ୍ୟକ୍ତି ଫାଶୀ ପାଇଥିଲେ? ନାଥୁରାମ ଗଡ଼ସେ ଓ ନାରାୟଣ ଆପ୍ତେ। ଭାରତର ପ୍ରଥମ ଇଂରେଜ ଗଭର୍ଣ୍ଣର ଜେନେରାଲ କିଏ? Lord William Bentinck. Next, 1909 ଭାରତୀୟ କାଉନସିଲ ଆକ୍ଟର ଅନ୍ୟ ନାଁ କ'ଣ? ମର୍ଲେ ମିଣ୍ଟୋ ଶାସନ ସଂସ୍କାର। କେତେଜଣ ମହିଳା ଜାତୀୟ କଂଗ୍ରେସର ସଭାପତି ହୋଇଛନ୍ତି? 5 ଜଣ। ଆନି ବେସାନ୍ତ, ସରୋଜିନୀ ନାଇଡୁ, ନେଲସନ ଗୁପ୍ତା, ଇନ୍ଦିରା ଗାନ୍ଧୀ ଓ ସୋନିଆ ଗାନ୍ଧୀ। ନେକ୍ସଟ, ଗାନ୍ଧିଜୀ କେତେଥର ଜାତୀୟ କଂଗ୍ରେସର ସଭାପତି ଥିଲେ? ଥରେ, 1924ରେ। ଭଗତ ସିଂ ଓ ତାଙ୍କ ସହଯୋଗୀ ଗଠନ କରିଥିବା ଦଳର ନାଁ କ'ଣ ଥିଲା? Hindustan socialist republic association. Next, Mahatma ଗାନ୍ଧୀଙ୍କ କୁଲି କାହାକୁ କୁହାଯାଏ? ଯମୁନାଲାଲ ବାଜାଜ। ନେକ୍ସଟ, ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ ଶବ ସଂସ୍କାର କେଉଁ ସ୍ଥାନରେ କରାଯାଇଥିଲା? ହୋସାନିୱାଲିଠାରେ। ନେକ୍ସଟ, ସାଇମନ କମିଶନକୁ ବିରୁଦ୍ଧ କରି ଲାଠିମାଡ଼ରେ କାହାର ମୃତ୍ୟୁ ହୋଇଥିଲା? ଲାଲା ଲଜପତ ରାୟ। ଆଗା ଖାଁ ପ୍ୟାଲେସ୍ରେ 2 ଜଣଙ୍କୁ ସମାଧି ପୀଠ ଅଛି। ଜଣେ ହେଲେ କସ୍ତୁରବା ଗାନ୍ଧୀ, ଅନ୍ୟ ଜଣ ହେଲେ ମହାଦେବ ଦେଶାଇ। ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ୟୁରୋପୀୟ ସଭାପତି କିଏ? George Yule. Next, ବାଲ୍ୟ ବିବାହ ଆଇନକୁ କ'ଣ କୁହାଯାଏ? ସାରଦା ଆକ୍ଟ। ନେକ୍ସଟ, ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ ଯିବ ବୋଲି କିଏ ଘୋଷଣା କରିଥିଲେ? ଜର୍ଜ ପଞ୍ଚମ 1911ରେ। ନେକ୍ସଟ, କାଶ୍ମୀର ଚୁକ୍ତି କାହା ସମୟରେ ହୋଇଥିଲା? ଜବାହରଲାଲ ନେହେରୁ। Thank you.